ଛାଡ଼ିବାକୁ ଚାହୁଁଛନ୍ତି କି କିମ୍ବା ଆପଣ ନିଜର ଗୋଟେ ନୂଆ ହ୍ୟାବିଟ୍ ନୂଆ ଅଭ୍ୟାସକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି କି ଯଦି ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ଦେଖନ୍ତୁ ଆପଣଙ୍କୁ କେତେଟା ଫୁଲ୍ ପଏଣ୍ଟ ସାଇଣ୍ଟିଫିକାଲି ପ୍ରୁଭେନ୍ ପଏଣ୍ଟ କହିବି ଯେଉଁଟା ଆପଣ ଜାଣିଲେ ନିଶ୍ଚୟ ଆପଣଙ୍କ କାମରେ ଆସିବ ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ବନ୍ଧୁମାନେ ପ୍ରଥମେ ଶୁଣନ୍ତୁ କୌଣସି ମଣିଷର ଖରାପ ଅଭ୍ୟାସ କେମିତି ଷ୍ଟାର୍ଟ ହୋଇଥାଏ ଫାଷ୍ଟ ଷ୍ଟାର୍ଟ ହୋଇଥାଏ ତା'ର କମ୍ୟୁନିଟି ମାନେ ଯେଉଁ ଲୋକମାନଙ୍କ ସହିତ ମିଶିଥାଏ ବସିଥାଏ ତା ଏନ୍ଭାଇରମେଣ୍ଟ ସେମାନଙ୍କ ସହିତ ଦୁଇ ନମ୍ବରରେ ତା'ର ନିଜସ୍ୱ ଇଚ୍ଛା ସେଇ ଇଚ୍ଛା ହୋଇଥାଏ କିମ୍ବା କୌଣସି ଟେଷ୍ଟ କରିବାକୁ ଯାଉଥିଲା ନା ଟେଷ୍ଟ ମାନେ କୁହନ୍ତୁ ନା ନିଜକୁ ପରୀକ୍ଷା କରିବାକୁ ଯାଇ ସେ ଖରାପ ଅଭ୍ୟାସରେ ପଡ଼ିଥାଏ ଆଉ ସେଠୁ ବାହାରିବା ବହୁତ ମଧ୍ୟ କଷ୍ଟ ହୋଇଥାଏ ତ ତାକୁ ଛାଡ଼ିବାର କେତେଟା ମେନ୍ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି ଭଲସେ ନୋଟିସ୍ କରନ୍ତୁ ପ୍ରଥମେ କ'ଣ କରନ୍ତୁ ଆପଣ ଯେଉଁ ଖରାପ ଅଭ୍ୟାସ ମଧ୍ୟ ପଡ଼ିଛନ୍ତି ନା ସେହି ଖରାପ ଅଭ୍ୟାସକୁ ଆପଣ ଭାବନ୍ତୁନି ଯେ ରାତାରାତି ଆପଣ ଛାଡ଼ିପାରିବେ ଆପଣ ନୋଟିସ୍ କରନ୍ତୁ ଯେତେବେଳେ ବି ରନିଙ୍ଗ କରିବା ଯାଉଛନ୍ତି ମନେ କରାଯାଏ 5 କିଲୋମିଟର 10 କିଲୋମିଟର ଟାର୍ଗେଟ୍ର ଆପଣଙ୍କୁ ଏକାଥରକେ କିଛି ଜାଣିନଥିବେ ରନିଙ୍ଗ କରିପାରିବେ କି ଓବିଅସ୍ଲି ଆନ୍ସର୍ ନା ତ ପ୍ରଥମେ ଆପଣଙ୍କୁ ଧୀରେ ଧୀରେ ଷ୍ଟାର୍ଟ କରିତେ ପଡ଼ିବ 1/2 କିଲୋମିଟର ଦେନ୍ 1 କିଲୋମିଟର ତା'ପରେ 1.5 କିଲୋମିଟର ଆସ୍ତେ ଆସ୍ତେ ବଢ଼ି ସାରିଲା ପରେ ଠିକ୍ ଟାଇମ୍ ଆସିବ ତା'ପରେ ଆପଣ ଫୁଲି ମାରିଦେଇପାରେ ଷ୍ଟେମିନା ହୋଇସାରିଥିବ ତ ସେଇଭଳି ଆପଣ ଯେତେବେଳେ ନିଶା ଛାଡ଼ିବାକୁ ଚାହୁଁଛନ୍ତି କିମ୍ବା ନୂଆ ହ୍ୟାବିଟ୍ ଛାଡ଼ିବାକୁ ଚାହୁଁଛନ୍ତି ଆପଣଙ୍କୁ କିଛି ଟାଇମ୍ ଦରକାର ଆପଣ ଧୀରେ ଧୀରେ ଟାର୍ଗେଟ୍ ରଖନ୍ତୁ କି ମନେ କରାଯାଏ ଗୋଟେ ଜଣେ ମଦ ପିଉଛି ଓକେ ତ ସେ ଟାର୍ଗେଟ୍ ରଖିବ ଡେଲି ନ ପିଇକି 2 ଦିନ ଥରେ ପିଇବ ପୁଣି ତା କେତେ ଦିନ ପରେ 3 ଦିନ ଥରେ ପିଇବ ପୁଣି ଦିନ 7 ଦିନ ପରେ ପିଇବ ପୁଣି 15 ଦିନ ପରେ ପିଇବ ତ ଏମିତି ଟାର୍ଗେଟ୍ରେ ଗଲେ ସେ ଓବିଅସ୍ ଟାର୍ଗେଟ୍ ଆଚିଭ୍ କରିବ ପ୍ରଥମ ଷ୍ଟେପ୍ ଧୀରେ ଧୀରେ ଷ୍ଟେପ୍ ବଢ଼ାନ୍ତୁ ଓକେ 1 ନମ୍ବର ଗଲା 2 ନମ୍ବର ମେନ୍ ଷ୍ଟେପ୍ ହେଉଛି ଆପଣଙ୍କୁ ନିଜର ହ୍ୟାବିଟ୍ ଯଦି ନିଜକୁ ବଦଳାଇବାକୁ ଚାହୁଁଛନ୍ତି ଆପଣଙ୍କୁ ନିଜ ହ୍ୟାବିଟ୍ ବଦଳାଇତେ ପଡ଼ିବ ହ୍ୟାବିଟ୍ ମାନେ କି କିଛି ଅଭ୍ୟାସ ଉଦାହରଣ ଦେଉଛି ଆପଣ ଡେଲି ଯାହା ବି ହୋଇଯାଉ ସକାଳୁ ଉଠିକି ବ୍ରଶ୍ କରୁଛନ୍ତି କି ନାହିଁ କେମିତି ଦାନ୍ତ ଘଷିବେ ଏଇଟା କିସ ହ୍ୟାବିଟ୍ର ପରିଣାମ ଆପଣ ଯେମିତି ଡେଲି ନିଜକୁ ହ୍ୟାବିଚୁଆଲ୍ କୌଣସି ଜିନିଷ ସହିତ କରିଥିବେ ଆପଣଙ୍କ ସବ୍କନସିୟସ୍ ମାଇଣ୍ଡ ଆପଣଙ୍କୁ ସେଇଟା କରିତେ ବାଧ୍ୟ କରିବ ନା ଏଇଟା ଖୋଜିବ ଆପଣଙ୍କ ବ୍ରେନ୍ ତ ଆପଣଙ୍କୁ ଧୀରେ ଧୀରେ ହ୍ୟାବିଟ୍ କରିତେ ପଡ଼ିବ ଯେକୌଣସି ଜିନିଷକୁ ହ୍ୟାବିଟ୍ କରନ୍ତୁ ଆପେ ଆପେ ଆସ୍ତେ ଆସ୍ତେ ସେ ହ୍ୟାବିଟ୍ରେ ଚେଞ୍ଜ ହେବ କିନ୍ତୁ ଟାଇମ୍ ଲାଗିବ ତାପରେ ହ୍ୟାବିଟ୍ ଚେଞ୍ଜ କରନ୍ତୁ ମଣିଷ ଆପେ ଚେଞ୍ଜ ହେବ ମଣିଷର ଗୋଟେ ମଣିଷର ଦେଖନ୍ତୁ ସିଏ କ'ଣ ତା ହ୍ୟାବିଟ୍ରୁ ଆପଣ ଜାଣିପାରିବେ ସେ ଯେମିତି ହ୍ୟାବିଟ୍ କରିବ ସେ ମଣିଷ ହିଁ ସେମିତି ଓକେ 2 ଗଲା ହ୍ୟାବିଟ୍ ଚେଞ୍ଜ କରନ୍ତୁ 3 ହେଉଛି ଆପଣଙ୍କୁ ଯାହା ବି ଆପଣ ଟ୍ରିଗର୍ ମାନେ କୁହନ୍ତୁ ଯେଉଁ ପଏଣ୍ଟରେ ଆପଣ ୱିକ୍ ମନେ କରାଯାଏ ଗୋଟେ ଲୋକ ମଦ ପିଉଛି କେମିତି ଠିକ୍ 9:00 ମଦ ଭାଟିକି ଗଲେ ମଦ ପିଉଛି ଆପଣ କ'ଣ କରିବାକୁ ପଡ଼ିବ ସେଇ ଟ୍ରିଗର୍ ପଏଣ୍ଟଟାକୁ ବଦଳିତେ ପଡ଼ିବ ସେ ଲୋକକୁ ସେଇ ଜାଗାକୁ ଚେଞ୍ଜ କରି ଆଣିକି ମଦ ଭାଟି ନ ନେଇକି କି ଅଲଗା ଜାଗାକୁ ନିଅନ୍ତୁ ଯେମିତି ସେଇ ସେମ୍ ମଜା ନେଇପାରିବା ଫର ଏକ୍ଜାମ୍ପଲ୍ ମଦ ପିଇବା ବଦଳି ସେଇ ଲେବଲ୍ର ଅଲଗା କିଛି ପୁଚୁକା ଖାଇବା କିମ୍ବା ଥଣ୍ଡା ପିଇବା ଏମିତି ଅଲଗା କିଛି ହ୍ୟାବିଟ୍ ମଧ୍ୟ ଦେଇପାରୁନି ଯେଉଁଟାକି ସେଇ ସେମ୍ ଲେବଲ୍ ମଜା ଦେବ କିନ୍ତୁ ପଜିଟିଭ ଆପଣ ବଡି ପାଇଁ ପଜିଟିଭ ଇଫେକ୍ଟ ପକାଉଥିବ ଓକେ ତ 3 ନମ୍ବର ପଏଣ୍ଟ ଗଲା ଆପଣଙ୍କୁ କ'ଣ କରିତେ ପଡ଼ିବ ଟ୍ରିଗର୍କୁ ଚେଞ୍ଜ କରିତେ ପଡ଼ିବ ଓକେ ତ ଏବେ ଆପଣଙ୍କୁ ମୁଁ ଫୁଲ୍ ପ୍ରୋସେସ୍ କହିଦେଉଛି ଆପଣ କ'ଣ କଲେ କ'ଣ ହେବ ପ୍ରଥମେ ଆପଣଙ୍କୁ କ'ଣ ଚେଞ୍ଜ ପଡ଼ିବ ନିଜର କମ୍ୟୁନିଟି ନିଜର ଏନ୍ଭାଇରମେଣ୍ଟ ଚେଞ୍ଜ କରିତେ ପଡ଼ିବ ଆପଣଙ୍କୁ ଅଭ୍ୟାସ ଚେଞ୍ଜ କରିତେ ହେବ ନାହିଁ ଓକେ 2 ଆପଣଙ୍କୁ ଟ୍ରିଗର୍ ଆପଣ ଯେଉଁଟା ଯେଉଁ ପଏଣ୍ଟରେ ଆପଣ ହାରି ଯାଉଛନ୍ତି ଟ୍ରିଗର୍ ପଏଣ୍ଟ ତାକୁ ନୋଟିସ୍ କରନ୍ତୁ ନୋଟ୍ କରି ଲେଖନ୍ତୁ ଆଉ ତାକୁ ଆଭଏଡ଼୍ କରନ୍ତୁ ଓକେ 3 ହେଲେ ହ୍ୟାବିଟ୍ ନୂଆ ହ୍ୟାବିଟ୍ ପକାଇଥାନେ ଆପଣଙ୍କୁ ପ୍ରାକ୍ଟିସ୍ ଦରକାର ଓକେ 3 4 ହେଲା ଆପଣଙ୍କୁ ଏକାଥରକେ ଲାର୍ଜ ଷ୍ଟେପ୍ ନେଇକି ଆଗକୁ ଯାଇତେ ପଡ଼ିବନି ଧୀରେ ଧୀରେ ସ୍ଲୋଲି ଷ୍ଟେପ୍ ଯାଆନ୍ତୁ ଆଉ ଧୀରେ ଧୀରେ ଆଗକୁ ବଢ଼ନ୍ତୁ ନିଶ୍ଚୟ ସକ୍ସେସଫୁଲ୍ ଏକାଥରକେ ଯଦି ଆପଣ ଚାହାନ୍ତୁ ରାତିରାତି ସକ୍ସେସ୍ ହେବା ତ ସେଇଟା ଇମ୍ପସିବୁଲ୍ ଧୀରେ ଧୀରେ ଷ୍ଟେପ୍ ନେଇକି ଆଗକୁ ବଢ଼ନ୍ତୁ ଓବିଅସ୍ଲି ଆପଣଙ୍କ ବଦ୍ଧ ଅଭ୍ୟାସ ଛାଡ଼ିଯିବ କିମ୍ବା ଖରାପ ଅଭ୍ୟାସ ଛାଡ଼ିଯିବ ଆଉ ଯଦି ନୂଆ ହ୍ୟାବିଟ୍ ପକାଇବାକୁ ଚାହୁଁଛନ୍ତି ଆପଣଙ୍କୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ ନିଜ ହ୍ୟାବିଟ୍ ଚେଞ୍ଜ କରିବାକୁ ପଡ଼ିବ ଆପଣ ଓବିଅସ୍ଲି ଚେଞ୍ଜ ହେବ ଓକେ ତ ମୁଁ ଆଶା ଏଇ 4 ପଏଣ୍ଟ ଆପଣଙ୍କୁ ନିଶ୍ଚୟ ଇଫେକ୍ଟିଭ୍ ହେବ କାହିଁକିନା ମୁଁ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ କହୁଛି ଯାହା ଶିଖିଛି ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଆଜି ପାଇଁ ଏତିକି ଦେଖା ହେବ ନେକ୍ସଟ ଭିଡ଼ିଓରେ ଧନ୍ୟବାଦ